ସେ ଭାବରେ ବନ୍ଧା, ତେଣୁ ନାମ ତାଙ୍କର ଭାବଗ୍ରାହୀ। ସେଦିନ ଭକ୍ତ ବନ୍ଧୁ ମହାନ୍ତିଙ୍କୁ ସେ ନିଜ ହାତରେ ଟେକିଦେଲେ ଭୋଗଥାଳି। ଭକ୍ତ ଦାସିଆ ବାଉରୀ ହାତରୁ ନଡ଼ିଆ ନେଲେ। ଭକ୍ତ ବଳରାମ ଦାସଙ୍କ ପାଇଁ ବାଲିରଥରେ ବିଜେ କଲେ, ଆଉ ଭକ୍ତ ସାଲବେଗଙ୍କ ପାଇଁ ରଥରେ ଅପେକ୍ଷା କଲେ ମହାପ୍ରଭୁ। ଅନେକ ତାଙ୍କ ଅମୃତ କରୁଣାର ଅଧିକାରୀ ହେଲେ। ଆଜି ବି କଳିକାଳରେ ତାଙ୍କର ଭକ୍ତମାନଙ୍କ ସହିତ ଚାଲିଛି ଅନେକ ଅଦୃଶ୍ୟ ଲୀଳା, ଆଉ ତାଙ୍କ କୃପାରୁ ଭାଗ୍ୟବାନ ହୋଇ ଉଠୁଛନ୍ତି ଅନେକ ମଣିଷ। ବହୁତ ବିଗତ ଦିନର କଥା, ଯେଉଁଥିରେ କି ମୁଁ ଛୋଟବେଳେ ଜଗନ୍ନାଥଙ୍କୁ ଭାବେ, ମୋ ସହିତ ଜଣେ ସିଏ ଗୋଟେ ବନ୍ଧୁ, କିନ୍ତୁ ଭାଗ୍ୟର ବିଡ଼ମ୍ବନା ଏମିତି ଥିଲା, ମୁଁ ପାଖାପାଖି 14-15 ବର୍ଷ ପୁରା ଜଗନ୍ନାଥଙ୍କ ସହିତ ଆଟାଚମେଣ୍ଟ ମୋର ନଥିଲା। ବିକଜ୍ ପାଠପଢ଼ା ଏସବୁରେ ମୁଁ ଆଉଟ୍ ହୋଇଯାଇଥିଲି ସଙ୍ଗୀତ ଜଗତରୁ, କିନ୍ତୁ ଜଗନ୍ନାଥଙ୍କ ଉପରେ ଗୋଟେ ମୋର ଆସ୍ଥା ଥିଲା, ଭକ୍ତି ଥିଲା, ଯେ ପ୍ରଭୁ ମୁଁ ଦିନେ ନା ଦିନେ, ତୁ ଯଦି ମୋତେ ଗୋଟେ କଳାକାର କରିଥିଲୁ, ଦିନେ ନା ଦିନେ ମୋତେ ପୁଣି ଥରେ ଫେରେଇବୁ ତୋ ଜାଗାକୁ। ତ ମୁଁ ଏମିତି ବାହାଘର ପରେ ସବୁବେଳେ ଜଗନ୍ନାଥଙ୍କର ତୁଳସୀ ଗଛରେ ପାଣି ଦିଏ। ତୁଳସୀ ଗଛ ପାଣି ଦେଲାବେଳେ ମୁଁ ଜାଣେ ଯେ ଜଗନ୍ନାଥଙ୍କର ବହୁତ ପ୍ରିୟ ତୁଳସୀ ମା। ସବୁବେଳେ କହନ୍ତି ବୃନ୍ଦାବତୀ ଜଗନ୍ନାଥଙ୍କର ବହୁତ ପ୍ରିୟ, କାହିଁକିନା ଜଗନ୍ନାଥଙ୍କ ପାଖରେ ତୁଳସୀର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ। ସେଥିପାଇଁ ମୁଁ ସବୁବେଳେ ଚାହେଁ ଯେ ଯେତେବେଳେ ଜଗନ୍ନାଥଙ୍କ ପାଖରେ ତୁଳସୀ ଗଛରେ ଜଳ ଦିଏ, ମୁଁ ମୁଣ୍ଡିଆ ମାରିଲା ବେଳେ କୁହେ, ଛୋଟିଆ ଗୀତଟେ ସବୁବେଳେ ଗାଏ, ତୁମେ ଯେ ତାହାର ଏତେ ବେଶୀ ପ୍ରିୟ, ମୋର ମନ କଥା ତାକୁ ଥରେ କୁହ। ଏଇଆ କହିକି ଗାଏ ଯେ ପ୍ରଭୁ ମା, ତୁ ଯାଇକି ଜଗନ୍ନାଥଙ୍କୁ କହିବୁ ମୁଁ ଗୀତ ଗାଇବାକୁ ଚାହୁଁଛି, ଆଉ ମୋତେ ପୁଣି ଥରେ ଫେରେଇ ନେବେ ସେଇ ସଙ୍ଗୀତ ଜଗତକୁ। ଯେ ମୁଁ ଯେତେବେଳେ ପ୍ରଥମେ ଗୀତ ଗାଇବା ପାଇଁ ଚାନ୍ସ ପାଇଲି, ସେ ଗୀତଟି ମଧ୍ୟ ଥିଲା ପ୍ରଥମେ ତୁଳସୀଙ୍କର ଗୀତ, ଏବଂ ସେ ଗୀତ ଥିଲା ଯେ ଜଗନ୍ନାଥଙ୍କ ଭାବର ଗୋଟିଏ ଗୀତ, ତୁଳସୀ ଲୋ ତୁଳସୀ କାଳିଆର ମନ ନେଲୁ କେମିତି, ତୁଳସୀ ଲୋ ତୁଳସୀ କାଳିଆର ମନ ନେଲୁ କେମିତି। ଏଇ ଗୀତଟିକି ମୁଁ ଗାଇକି ପ୍ରଥମ ଗୀତ ମୋର ଥିଲା, ତେଣୁକରି ଯେଉଁଦିନ ମୁଁ ଏଇ ଗୀତଟି ଗାଇଲି ଡବିଙ୍ଗ ହେଲା, ମୋର ସେଦିନ ଜଗନ୍ନାଥଙ୍କ ସହିତ ଗୋଟେ ଭାବ ଯୋଡ଼ି ହୋଇଗଲା। ଏବଂ ମୁଁ ଯେତେବେଳେ ଗୀତ ଗାଉଥିଲି ସେତେବେଳେ ଜଗନ୍ନାଥଙ୍କୁ ମୁଁ ଆଖିରେ ଦେଖୁଥିଲି, ଯେ ପ୍ରକୃତରେ ମା ଜଗନ୍ନାଥଙ୍କୁ ବୋଧେ କହିଛନ୍ତି ଯେ ତୋର ସେ ଭକ୍ତ ଜଗିଛି ଯେ କେଉଁଦିନ ସେ ଜଗନ୍ନାଥଙ୍କ ପାଖରେ ଗୀତ ଗାଇବ। ଏମିତି ଅନେକ ଅନୁଭୂତିରେ ଯେତେବେଳେ ମୁଁ ଗୋଟେ କଳାକାର ହିସାବରେ ଛୋଟ ଥିଲି, ଜଗନ୍ନାଥଙ୍କ ପାଖକୁ ଯାଇଥିଲି ଗୀତ ଗାଇବା ପାଇଁ, ମୁଁ ସୁଦୂର ବାଲିମେଳାରେ ପାଠ ପଢ଼ୁଥିଲି, କୋରାପୁଟର ବାଲିମେଳାରେ। ମୋ ବାପା ମୋତେ ପ୍ରତିବର୍ଷ ଜଗନ୍ନାଥଙ୍କ ପାଖକୁ ରଥଯାତ୍ରା ବେଳେ ଆଣନ୍ତି ଗୀତ ଗାଇବା ପାଇଁ, କିନ୍ତୁ ମୁଁ ଯେହେତୁ ସେତେବେଳେ ଛୋଟ ଥିଲି, ମୋତେ ଗୋଟେ ମଞ୍ଚରେ ଚଢ଼େଇ ଦିଆଯାଇନଥିଲା ଗାଇବା ପାଇଁ, ଏବଂ ଗାଇବାକୁ ଦେଲେନି ମଧ୍ୟ, ସୁଯୋଗ ମିଳିଲାନି। ତ ମୁଁ ସେଠି ଛୋଟ ଥିଲି, କିନ୍ତୁ ବାପାଙ୍କ ଭାବନାକୁ ବୁଝିପାରୁଥିଲି ଯେ ବାପା ଚାହୁଁଥିଲେ ମୋତେ ଗୀତ ଗାଇବା ପାଇଁ। ମୁଁ ଜଗନ୍ନାଥଙ୍କ ପାଖରେ ସେଇଠି ମୁଣ୍ଡିଆ ମାରିକି ଆସିଥିଲି, ମୁଁ ଯେଉଁଦିନ ବଡ଼ ହେବି ଆଉ ତୁ ଯେଉଁଦିନ ମୋତେ ଡାକିବୁ ଗୀତ ଗାଇବା ପାଇଁ, ଆଉ ମଞ୍ଚରେ ମୋତେ ସମ୍ମାନ ଦେବୁ, ଆଉ ସେଇଦିନ ମୁଁ ତୋ ପାଖକୁ ଆସିବି ଗୀତ ଗାଇବା ପାଇଁ। ଏଇଟା ଆଶ୍ଚର୍ଯ୍ୟର କଥା ଯେ ପ୍ରକୃତରେ ପୁଣି ଥରେ ଯେତେବେଳେ ମୁଁ ଗୀତ ଗାଇବା ଆରମ୍ଭ କଲି, ଆଉ ସେଇଟା ଥିଲା ଯେ ମୁଁ ଯେଉଁ ଜଗନ୍ନାଥଙ୍କୁ କହିଥିଲି ଯେ ତୁ ଯେଉଁଦିନ ମୋତେ ଡାକିବୁ, କାହିଁକିନା ମୁଁ ଯେତେବେଳେ ଗୀତ ଗାଇବାକୁ ଯାଇପାରିଲିନି, ମୋତେ ସେଠି ସେମାନେ ଗୋଟେ ଲେଟର୍ ମାଗିଲେ, କହିଲେ ଆପଣଙ୍କ ପାଖକୁ ଯାଇଛି କି ଲେଟର୍, ଗୋଟେ ଆମର ଆଜ୍ଞା ଏଇ ଅନୁଷ୍ଠାନ ତରଫରୁ ଗୋଟେ ଲେଟର୍ ଯାଏ ଯେ ଆପଣଙ୍କୁ ନିମନ୍ତ୍ରଣ କରାଯାଏ, ଆଉ ସେଇମାନଙ୍କୁ ହିଁ ଆମେ ଗୀତ ଗାଇବା ପାଇଁ ଦେଉ। ତ ମୁଁ ସେଇ ଲେଟର୍ଟାକୁ ଅପେକ୍ଷା କରିଥିଲି, ଯେଉଁ ପତ୍ରଟା ଆସିଥିଲା ମୁଁ ଜଗନ୍ନାଥଙ୍କୁ ସେଠି ଛୋଟ ଥିଲାବେଳେ ମାଗିଲି ଯେ ତୁ ମୋତେ ଏମିତି ପତ୍ର ଦେଇକି ଡାକିବୁ, ଆଉ ମୁଁ ଯେଉଁ ଏଠି ଦୁଃଖରେ ଫେରୁଛି ମୁଁ ତ କିଛି କହିପାରୁନି, ମୁଁ ଛୋଟ ପିଲା, କିନ୍ତୁ ମୋତେ ତୁ ପତ୍ରରେ ଡାକିବୁ ଗୀତ ଗାଇବା ପାଇଁ, ଆଉ ସେଇଦିନ ମୁଁ ଆସିବି ତୋ ପାଖରେ ଗୀତ ଗାଇବା ପାଇଁ। କିନ୍ତୁ ଆଶ୍ଚର୍ଯ୍ୟର କଥା, ମୁଁ ଗୀତ ଗାଇବା ପାଇଁ ଯେତେବେଳେ ଆରମ୍ଭ କଲି, ଏବେ ସୁଦ୍ଧା ମୋର ପ୍ରତିବର୍ଷ ଜଗନ୍ନାଥ ସେହି ରଥଯାତ୍ରା ସମୟରେ ବହୁତ ବଡ଼ ବଡ଼ ଅନୁଷ୍ଠାନ ତରଫରୁ ମୋତେ ଲେଖାରେ ଆସେ ଏବଂ ପତ୍ରରେ ଆସେ ଯେ ଆପଣ ସୁଯୋଗ, ଆପଣଙ୍କୁ ଆମେ ମଞ୍ଚରେ ଡାକିଛୁ, ଆପଣ ଆସନ୍ତୁ ଏଠି ଗୀତ ଗାଇବା ପାଇଁ। ଆଉ ସେଠି ମୁଁ ଯେତେବେଳେ ପ୍ରଥମ ଥର ସେ ପତ୍ର ପାଇଥିଲି, ମୁଁ ସେ ପତ୍ର ପାଇକି ଯେତେବେଳେ ଜଗନ୍ନାଥଙ୍କ ପାଖକୁ ଗଲି ମଞ୍ଚରେ ଗୀତ ଗାଇବା ପାଇଁ, ମୋ ଆଖିରୁ ବହୁତ ଭାବର ଗୋଟେ ଲୁହର ଧାର ବୋହି ଆସିଥିଲା, ଏବଂ ଜଗନ୍ନାଥଙ୍କୁ କହିଲି ତୁ ପ୍ରକୃତରେ କ'ଣ ମୋତେ କାଳିଆ ଏଇ ମନ୍ତ୍ର ମୋତେ ଏଇ ଲେଖା ପଠେଇଥିଲୁ। ତ ତା'ପରେ ମୁଁ ଯେତେବେଳେ ପୁଣି ଜଗନ୍ନାଥଙ୍କୁ
ଏ ଯେଉଁ ଅନେକ ସମୟରେ ମୁଁ ଜଗନ୍ନାଥଙ୍କୁ କେବେ ଦୁଃଖରେ ଡାକେନି, କୌଣସି ବେଳେ ବି ମୁଁ ଦୁଃଖରେ ଠାକୁରଙ୍କୁ ଡାକେନି, ସବୁବେଳେ ଯେତେବେଳେ ଖୁସି ଥାଏ ଜଗନ୍ନାଥଙ୍କୁ ଖୁସିରେ ଡାକେ। ଆଉ ମୁଁ ନିଶ୍ଚିନ୍ତ ଭାବରେ ସମସ୍ତଙ୍କୁ କହିବି ଯେ ଏଇ ଭାବର ଠାକୁର ଜଗନ୍ନାଥ ନିଶ୍ଚିନ୍ତ ଭାବରେ ଅନ୍ତର ଆତ୍ମାରେ ପ୍ରତି, କେବଳ ମୁଁ କହିବିନି ଓଡ଼ିଆର, ସମସ୍ତଙ୍କ ହୃଦୟରେ ଅଛନ୍ତି। ଆମେ ଯେତେବେଳେ ଭକ୍ତିରେ ଡାକିବା, କିନ୍ତୁ ଭକ୍ତିରେ ଡାକିବା ଦରକାର, ସେ ନିଶ୍ଚିନ୍ତ ଆପଣମାନଙ୍କ ପାଖରେ ଠିଆ ହେବେ। ଇଏ ହେଉଛି ମୋ ଅନୁଭୂତି। ଜଗନ୍ନାଥଙ୍କୁ ଦେଖିବାରେ ମୋର ମନ୍ଦିର ଭିତରେ ଏତେ ଆକର୍ଷଣ ନଥିଲା। ମୁଁ ଯେତେବେଳେ ପ୍ରାୟ ଇଚ୍ଛା କରେ ସେଇ ନୀଳଚକ୍ରକୁ, ପତାକାକୁ ହିଁ ଦେଖିଲେ ମୁଁ ସନ୍ତୁଷ୍ଟ ହୋଇଯାଏ, ଭିତରକୁ ଯିବାର ଆବଶ୍ୟକତା ମୁଁ ଅନୁଭବ କରେନି। କିନ୍ତୁ ଜଗନ୍ନାଥଙ୍କର ଡାଲି ବିଶେଷ ମୋର ଆଗ୍ରହ ଥିଲା, ଡାଲିର ଦୁର୍ବଳତା ବହୁତ ମୋର। କିନ୍ତୁ ଯେତେବେଳେ ବଡ଼ ହେଲି, ସାମାଜିକ ଚାପ ଆସିଲା, ସାଂସାରିକ ଚାପ ଅନୁଭବ ହେଲା, ଛଟପଟ ହୋଇ ବେଳେବେଳେ ପଳେଇଯାଏ ପୁରୀ ମନ୍ଦିର ଭିତରେ ବସେ, କ'ଣ ବହି ଫହି ନେଇଥିବି ପଢ଼ିବି, କିଛି ଧ୍ୟାନ କରିବି, ତାପରେ ଭୋକ ଲାଗିଲେ ଖାଇବା ଚିନ୍ତା ହୁଏ, ଅସୁବିଧା ସମୟରେ ମୁଁ ପଳେଇଯାଏ। କିନ୍ତୁ ପୁରୀ ମନ୍ଦିର ଭିତରେ ଅଶାନ୍ତି ବି ମୁଁ ଅର୍ଜେ ସେ ଅନୁସାରେ, ତ କ'ଣ କରାଯିବ, ମୁଁ ଆଉ ମନ୍ଦିରକୁ ଆସିବି ନାହିଁ କାଲିଠାରୁ, ଆଉ କେଉଁ ଜାଗାରେ ମୁଁ ଜଗନ୍ନାଥଙ୍କୁ ଧ୍ୟାନ କରିପାରିବି। ଏମିତି ହେଇକି ତା ପରଦିନ ମୁଁ ପୁରୀ ସମୁଦ୍ର କୂଳକୁ ଚାଲିଗଲି। ସମୁଦ୍ର କୂଳରେ ବି ସବୁ ଜୀବନକୁ ଉପଭୋଗ କରିବା ପାଇଁ ଆସିଥାନ୍ତି, ବୋଲି କ'ଣ କରାଯିବ, ଦୂରକୁ ଦେଖିଲି ଯେଉଁପଟେ ବତୀଖୁଣ୍ଟ ଅଛି ତା'ର ଆହୁରି ଆଗକୁ ଦେଖିବେ ଗୋଟେ ଛୋଟ ପାହାଡ଼ ଭଳିଆ ଦେଖାଯାଏ। ମୁଁ ଭାବିଲି ସେଇ ପାହାଡ଼ ଉପରେ ବସିବି, ଆଜି ପ୍ରାର୍ଥନା କରିବି, ଯାହା ମୋର ମନ ସନ୍ତୁଷ୍ଟ ହେଲା ପରେ ତାପରେ ଖାଇବା କଥା ଚିନ୍ତା କରିବି। ସାଇକେଲଟିଏ ମୋର ଦୁର୍ଭାଗ୍ୟ, ମୁଁ ଭାବିଥିଲି ସାଇକେଲଟା ଆରାମସେ ସମୁଦ୍ର କୂଳେ କୂଳେ ଚାଲିବ, କିନ୍ତୁ ତାହା ହେଇପାରିଲାନି, ସାଇକେଲ ଦବି ଯାଉଥାଏ। ତଥାପି ତାକୁ ଗଡ଼େଇ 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 ବାଲୁକା ରାଶିରେ ଚାଲିଲି। ଶେଷରେ ଏମିତି ସମୟ ଆସିଲା, ବାଲି ବି ସରିଗଲା, ମାନେ ସମୁଦ୍ରର କୂଳ ନଥିଲା ଆଉ। ତାପରେ ଦେଖିଲି ସେ ପାହାଡ଼ ତ ଆହୁରି ଦୂରରେ ଅଛି, ଜଙ୍ଗଲ ଆରମ୍ଭ ହୋଇଗଲା। ଜଙ୍ଗଲକୁ ଗୋଟେ ପାଦଚଲା ରାସ୍ତା ଭଳିଆ ରାସ୍ତା ପଡ଼ିଥାଏ, ପଶିଲି ଜଙ୍ଗଲ ଭିତରେ, ଯାଇକି ପହଞ୍ଚିଲି ଗୋଟେ ଜାଗା, ଦେଖିଲି ସମୁଦ୍ରଟା ପୁରା ତଳେ,
पहाड़ ऊपरक मुझे पहुँचीगली जो पहाड़ स्थिर करी तले पूरा समुद्र सत कि मुझे स्वर्ग आसी सुंदर जगह बसिक प्रार्थना कली तापर भोक आरंभ कला तार नृत्य पेट भितर बोली बर्तमान खाइबा कथा कौन कर आगु गोटे कथा कहीकि आसती जगन्नाथ को मुझे भोक लगे कौन खाइबी से तुम्हें चिंता कर भाविली से भूल है कि मो डेसन ठीक अच्छे आज गोटे दिन भोक रहा ना एमती भाविकी सटपट हो गोटे सिक्यूरीटी गार्ड जड़े आसे मो पा मुझे देख ली सिक्यूरीटी गार्ड रही किसी कम भी नहीं से पचारे आपड़ किए ये कौन कर जेरा कर आरंभ कले मुना मुझे गोटे अण गोटे उद्देश्य विहीन भाव आसी कहना ये तो कहीं आसी पूजा करती नहीं प्रार्थना करती मुझे देखो करती कथा नुह कितु से तो मना नुह ना ये सुंदर जगह आप भाग्यवान ये अच्छा ये आप कौन कर कौन कहला मुझे होटेल अच्छी बोले ये होटेल कहीं एटा तो जंगल कहना ये पूरी सब बड़ होटेल मुझे देखिपर ना सी कौन जो ये होटेल अच्छे मुझे ड्यूटी कर कहली आशा मत भोक लगुच किसी खावाक देपर पैसा जो दरकार हम देपर ना आपंकर पैसा ना दबा को ये बहुत बड़ लोक होटेल कह रे बाबा तुम्हें भी तो साधारण लोक पेट जस्ट भोक मरिया किसी देपर कोड़े तीस चालीस पचास टाँह भितर किसी कहलानी हाथ बढ़ेगा मुझे किसी पैसा देली जा गोटे बिस्कुट पैकेट नहीं खावापी खाइली सी मो पाखे बसिले कह आनीदे धन्यवाद कह धन्यवाद नुह ये जो बही फही सब धरती एगुटा सब प्रार्थना बही कौटू आने कौटू कौटू कि मगणारे देलानी से लोक मिलना तो देखते दुनिया में यही सत्य को केवे दूर दौड़ा चेष्टा करवसाय से व्यवसाय भितर ही आपण धर्म को खोजा चेष्टा कर पैसा ना आपड़ भुवनेश्वर भी पूरी आसपार न था सबुर मूल अर्थ आपठ दूर की चेष्टा करें अर्थ को सांगे रखिकी जीवन को आगे को बढ़ात मत बड़ गुरु शिक्षा मिलता मुझे से ही दूत निजे जगन्नाथ से सिक्यूरीटी गार्ड हिसाब से आसते जय जगन्नाथ मोर श्रीजगन्नाथ को लेकर अनुभूति मत जो साढ़े चार वर्ष पांच वर्ष होता से लिंगराज मंदिर रे प्रोग्राम हुए जितेबले शीतलष्ठी हुए से आउ से समय रे आमर जी अच्छा पुरीर गजपति महाराज दिव्य सिंह देव सी आसी गेस्ट होकर आते परफर्म कर सारी ओडिसी डांस परफर्म करी से नुआ नुआ कि मोर डांस आरंभ करी बहुत छोटो थी तो जेहेतु मुझे ये एरिया रुहे उल्टाउन से मतलब गोटे सुजोग मिलता जो मुझे स्टेज परफर्म करी आठ जितेबले महाराज थे गेस्ट होकर मुझे परफर्म कर सारापर सी जो मालटी दि जाइला से माल से ठिया मत पिंधे दे मो डांस परफॉर्मेंस सरपर आ मुझे तो बहुत छोटो थी हाइट भी छोटो था जो माल दिखाई एत बड़ थी पाद पर्यटन पड़ूला से माल जो सी मत पिंधे मुल पिंधिक तले आहरी मेचे गधाई जाऊला से माल आ मु देखी मो नना आ मो मम्मी दिज जगह आगे बसते बहुत भाव विहोल हो जाते मत एम देखिकी जे महाराज मत पिंधे से माल आउ तापर ठू मोर जो डांस पे सीरीयसनेसटा बोध हुए से ही डेवलप कहीं घरे समस्ते भाभी जे यहाँ भगवान गोटे इंडिकेशन थिला जे से जनईदे चाहिए जे मु बोध हुए ये कला लाइन रे आगो को बढ़ी जो कि सबूत घर लोकंर सपोर्ट मत रही मु केमती डांस शिखी कौटी जाकि आक्टिंग करी कौन करी एपं सबूत मत एनकरेज कर घर लोक मैंने मत यहाँ लगे महाप्रभु श्री जगन्नाथंर ही यहाँ आशीर्वाद जोटा कि मत मिलता दिव्य सिंह महाराज जरिया आई आशीर्वाद पाई ही मुआ बल डांस करी ओडिशा बहुत जगह ओडिशा बाहर बहुत जगह तापर आपने मत एंकरिंग देखी थे तापर सीरीयल देखुं बोध हुए तापर ठूँ मु मो करियर आगे को भी पछ को चाहे जो जो जगह को मुझे जाइए से आगक आगक
बढ़ी चलती तो मत जमी लगे जगन्नाथ कला मत से ही मिली आोर कलापाई जो भल पाइबाटा से डेवलप हो घर लोक मैंने मो कला मो भर प्रतिभा को सम्मान देते कम एज्रु जब मत भगवान गोटे आशीर्वाद मिली महाप्रभु श्री जगन्नाथ तेल निश्चित भाव में आपको लेकिन आगे बढ़ी पारे से एज्रु ही देखा जाता आई सीरीयसनेसटा से ही घटना पर ही बढ़ी तो मत लगे आज जो जगार अच्छी महाप्रभु श्री जगन्नाथ आशीर्वाद रू अच्छी आईपाई कि आज पर्यटन भी सब बेले कार्तिक मस पर्यटन के बंद है प्रत वर्ष कार्तिक मस पंचुक भितर आम पूरा फैमिली जाऊ महाप्रभु श्री जगन्नाथ आशीर्वाद लेकिन आसू जिते कम था जहाँ था वर्ष भितर नना मम्मी तो बहुत थर जाती किंतु आम पाने जिते जी कम बिजी थी भी कार्तिक मस भर गोटे दिन समय बाहर करूँ समस्ते मिसिक जाकि महाप्रभु श्री जगन्नाथ आशीर्वाद नौ मुझे भी जिते कम व्यस्त थी भी पंचुक भितर आम गोटे दिन नना मम्मी समस्ते जाऊ आ गोटे कथा हो आज पर्यटन भी मंदिर जिते गहली थे भी छुआ बड़ू नहीं कि एवं पर्यटन मन ना मत आज पर्यटन भी कांधे बस कि महाप्रभु श्री जगन्नाथ दर्शन कराती आ मत लगे से मो जो चलती प्रतिमा अच्छा मो बापा माँ महाप्रभु श्री जगन्नाथ दुईजण आशीर्वाद मत मिले जो कि वर्ष जाक मुझे जिते भी कम करे से मो प्रशंसा पाए ବର୍ଷ ଆମେ ଯେତେବେଳେ ରଥଯାତ୍ରା ସରେ କୋଇଲି ବୈକୁଣ୍ଠରେ ଆମେ ପ୍ରଥମ ଯେଉଁ ପହିଲି ଭୋଗ ବାହାରେ ଆମେ ପହିଲି ଭୋଗ ସେଠି ଅଛନ୍ତି ଆମର ସିଙ୍ଗାରୀ ଭାଇନା ଆମମାନେ ସବୁ ମିଳିମିଶିକି ଗୋଟେ ଜଗନ୍ନାଥ ପ୍ରସାଦ ସେବନ କରାଉ ବହୁତ ଲୋକଙ୍କୁ ଡକାଉ କାରଣ ସେଇ ଯେଉଁ ପ୍ରସାଦର ସ୍ୱାଦ ବୋଧେ ନିଆରା ଯିଏ ଅଙ୍ଗେ ଲିଭେଇଥିବ ଖାଇଥିବ ସେ ହିଁ ଜାଣିପାରିବ ପ୍ରତିବର୍ଷ ଆମେ କରୁ କିନ୍ତୁ ସବୁବେଳେ ଭାବେ ଯେ ପ୍ରଭୁ ଖାଲି ପ୍ରସାଦ ତ ଏତେ ସୁନ୍ଦର ଖାଇବାକୁ ଦେଉଛ ତୁମର ଆଶୀର୍ବାଦ ଅଛି ବୋଲି ଏତେ ବଡ଼ ଗୋଟେ କାର୍ଯ୍ୟକ୍ରମ ଆମେ କୋଇଲି ବୈକୁଣ୍ଠରେ କରିପାରୁଛୁ
କିନ୍ତୁ ଗୋଟେ ଭଜନ ସମାରୋହ ହୁଅନ୍ତାନି ପ୍ରତି ବର୍ଷ ଭାବେ। ଏଇ ଜଷ୍ଟ ଏବେକାର କଥା କହୁଛି, ରଥଯାତ୍ରା ସରିଲା, ଆମେ ସେମିତି ପହିଲି ଭୋଗ ଦିନ ଆମେ ଆମର ପହିଲି ଭୋଗର ପ୍ରସାଦ ସେବନ ପାଇଁ ବହୁତ ଲୋକଙ୍କୁ ଡାକିଲୁ, କିନ୍ତୁ ଭଜନ ସମାରୋହ ସେମିତି ଚିନ୍ତାଧାରା ରହିଗଲା। ମୁଁ ମନ ଦୁଃଖ କରି ବସିଥିଲି, ବୋଲି ପ୍ରଭୁ ଏଇଥର ବି କରେଇଦେଲୁନି ଭଜନ ସମାରୋହଟା, ମୁଁ କରିପାରୁନି ଏଇଠି ଭିତରେ, ଏତେ ଏତେ କାମ କରୁଛି, ଗୋଟେ ସମାରୋହ ଏଇଠି ଭିତରେ କରିପାରୁନି, ଖାଲି ପ୍ରସାଦ ଖାଇକି ଯାଉଛୁ। ବିଶ୍ୱାସ କରନ୍ତୁ, ସେଦିନ ମୁଁ ଜଣେ ସଙ୍ଗୀତକାରକୁ ମଧ୍ୟ ସେଇଠି ଡାକିଥିଲି, ସିଏ ତମର ତାଙ୍କର ନିଜରୁ ଆସି ଯେମିତି କୁହନ୍ତି ଭଗବାନଙ୍କୁ, ଯଦି ତୁମେ ଶରଣାଗତ କରିଛ, ଚରଣାଶ୍ରିତ ହେଇଛ ପ୍ରଭୁ ଓ କୁହନ୍ତି, ତାଙ୍କ କଠରେ ମୋତେ କହିଲେ, ଚିଦାତ୍ମିକା ମୁଁ ଗୋଟେ ଗୀତ ଭଜନ ଗାଇବାକୁ ଚାହୁଁଛି ଏଇଠି, ଗାଇପାରିବି? ବିଶ୍ୱାସ କରନ୍ତୁ, ମୋତେ ଯେମିତି ଲାଗିଲା ପ୍ରଭୁ ଚାହୁଁଛନ୍ତି, ଜାଣିପାରିଲେ ମୋ ମନ କଥା, କହିଲେ ହଁ କରିବିଲି। ସମସ୍ତେ ଆମେ ବସିଲୁ ସେଠି, ସେ ଗାଇଲେ, ସେଠି ପାଖରେ ଯେଉଁମାନେ ସବୁ ଆସିଥିଲେ ସେମାନେ ମଧ୍ୟ ଆସିଲେ, ସେମାନେ ଗାଇଲେ। ମୁଁ କହିଲି ପ୍ରଭୁ ଏଇଟା ତମର ଆଶୀର୍ବାଦ ଥିଲା, ନହେଲେ ତ ଏତେ ବଡ଼ କାମ ହେଇପାରିବନି। ମୁଁ ଯଦି କହିବି ମୁଁ ସବୁ କରୁଛି ସେମିତି ହେବନି କଦାପି, ଏଇଟା ଗୋଟେ ବହୁତ ବଡ଼ ଅନୁଭୂତି ଥିଲା। ଏମିତି ଆଉ ଥରେ ରଥଯାତ୍ରା ଟାଇମ୍ ଥାଏ, ଆମେ ପ୍ରତିବର୍ଷ ଯେହେତୁ ଗହଳି ବହୁତ ଥାଏ ରାତିରେ ଆମେ ଯାଉ ପୁରୀକୁ ଜଗନ୍ନାଥ ଦର୍ଶନ ପାଇଁ, ଏବେ ସିନା ରଥରେ ଚଢ଼ି ହେଉନି, କିନ୍ତୁ ସବୁ ଶ୍ରଦ୍ଧାଳୁମାନଙ୍କର ଗୋଟେ ଥାଏ ମନରେ ଯେ ରଥଯାତ୍ରାରେ ରଥକୁ ଚାଳି ଜଗନ୍ନାଥକୁ କୁଣ୍ଢେଇ ଧରିକି ତାଙ୍କ ଭିତରେ ଲୀନ ହେବା ପାଇଁ। ମୋର ମଧ୍ୟ ସବୁ ବର୍ଷ ମୁଁ ଏଇ ଜଗନ୍ନାଥ ରଥଯାତ୍ରାରେ ଭାବେ ଯେ ଭଗବାନ ଏଇ ଗୋଟେ ଦିନ ତ ମୋତେ ତମେ କେବେ ବି ଅଟକେଇବନି। ଏମିତି ଥରେ ବାପା ଥିଲାବେଳେ ଆମେ ରାତିରେ ଯାଉଥିଲୁ, ଗାଡ଼ି ଜାମ୍, ରାତି ସାରା ଆମେ ରହିଲୁ, ଗାଡ଼ି ନା ଆଗକୁ ଯାଇପାରିବ ନା ପଛକୁ ଯାଇପାରିବ। ଏଇ ଭିତରେ ମନ ଦୁଃଖ କରି ବସିଥାଉ ଯେ ପ୍ରଭୁ ତୁମକୁ ମଧ୍ୟ ଏଥର କ'ଣ ଦେଖା କରିପାରିବୁନି, ରଥଯାତ୍ରାରେ ତୁମେ ବାହାରକୁ ଆସିଛ। ଏଇ ସମୟରେ ଯେତେବେଳେ ଯାହା ମୁଁ ଭାବୁଛି ଅନୁଭୂତି ଗୋଟେ ଅଛି, ସେତେବେଳେ ଯାଇ ବହୁତ କଷ୍ଟରେ ଯାଇ ପହଞ୍ଚିଗଲୁ ରଥ ପାଖରେ, ପହଞ୍ଚିଲା ବେଳକୁ ରଥ ଉପରେ ବି ଭିଡ଼, ଯେ ଠାକୁର ପାଖକୁ କେମିତି ଯିବ, ଭିଡ଼କୁ ତ ଡର, ତଥାପି ଚଢ଼ିଲୁ ସାହସ କରି, କାରଣ ଗୋଟିଏ ଦିନ ପ୍ରଭୁଙ୍କୁ କୁଣ୍ଢେଇବାର ଗୋଟେ ଆଶର ଯେମିତି କୁହନ୍ତି ସୁଯୋଗ। ଉପରକୁ ଗଲୁ, ଉପରକୁ ବହୁତ କଷ୍ଟରେ ଚଢ଼ିକି ଗଲୁ, ସେତେବେଳକୁ ଦେଖିଲା ବେଳକୁ ପ୍ରଭୁଙ୍କ ପାଖକୁ ଯାଇ ହେଉନି, ଏତେ ଗହଳି ଚାରିଆଡ଼େ। ଭଗବାନଙ୍କୁ ମୁଁ କହୁଛି ପ୍ରଭୁ କ'ଣ ଏଥିରେ ବି କୁଣ୍ଢେଇବାକୁ ଦେବୁନି? ସେତେବେଳେ ବିଶ୍ୱାସ କରନ୍ତୁ, କେଉଁଠୁ ଗୋଟେ ପଛପଟୁ କୁଆଡ଼ୁ ଧକ୍କା ଆସିଲା ମୁଁ ଜାଣିପାରିଲିନି, ଦେଖିଲା ବେଳକୁ ସିଧା ପ୍ରଭୁଙ୍କର ପାଦ ତଳେ, ହାତ ମୋର ସେଇଠି। ଏହି ହେଉଛି ପ୍ରଭୁଙ୍କ ଲୀଳା, ମୋର ଠାକୁର ଏତେ ବଡ଼, ଏହି ଠାକୁର ଯାହାକୁ ଡାକିବ ତୁମେ ସେ ଓ କରିବେ, ଆଉ ତୁମ କଥା ବି ଶୁଣିବେ। ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।